ଦେଖନ୍ତୁ ବର୍ତ୍ତମାନ ଇଏ ରାଗି ଯାଇଛି କାହିଁକି ନା ତାର ଜାମା ବୁକିଂ ହେଇନାହିଁ, ବାର୍ଥଡ଼େ ଅଛି ନା 16 ତାରିଖ, ସେଥିପାଇଁ ରାଗି ହେଇଛି। ଛୁଆ ରାଗିଛୁ କି? ହଁ ଅନା ଟିକେ ଟିକେ ଅନା, ପ୍ରବଳ ରାଗ ଆର ସେପଟେ। ହାଇ ସେ ଖାଉଛନ୍ତି, ଖାଇବା କିନ୍ତୁ ସରିଗଲାଣି। ଦେଖନ୍ତୁ ଆମର ଛୁଣ୍ଟି ଫୁଟା ହେଇଛି, ଏଠି ଠାକୁର ଘର ଦେବ। ଏତେ ବର୍ତ୍ତମାନ ବାହାରେ ପହଞ୍ଚିଗଲେ ତ ପୁରା ବାହାରକୁ ଯାଇ ହେବନି କାହିଁକିନା ବର୍ଷା ହେଉଛି।